ଦେଖନ୍ତୁ କାଲିର ଯେଉଁ ଘଟଣା, ଯେଉଁଟା ଜନୈକ ଜଣେ ହିନ୍ଦୁ ବ୍ୟକ୍ତି ସାଙ୍ଗରେ ଚାରିଜଣ ଅଣହିନ୍ଦୁ ବ୍ୟକ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଗତ ରାତିରେ, ତା'ର ଆମେ ପୁଙ୍ଖାନୁପୁଙ୍ଖ ଏନକ୍ୱାରି ବା ତଦନ୍ତ କରୁଛୁ। ଆମେ ଇମିଗ୍ରେସନକୁ ପତ୍ର ଦ୍ୱାରା ଲେଖିଛୁ ଏବଂ ଅବଗତ କରାଇଛୁ ଯେ ଏଇ ବ୍ୟକ୍ତିମାନେ ଗୋଟେ ନିର୍ଦ୍ଦିଷ୍ଟ ଦେଶରୁ ଆସିଛନ୍ତି ଏବଂ ତାଙ୍କର ଜେନୁଇନ୍ନେସ୍, ତାଙ୍କ ପାସପୋର୍ଟର ଜେନୁଇନ୍ନେସ୍ ବିଷୟରେ ଆମେ ତାଙ୍କୁ ପଚାରିଛୁ। ସେମାନେ ମଧ୍ୟ ଆମେ ତାଙ୍କର ଅଫିସିଆଲ କମ୍ୟୁନିକେସନକୁ ଅପେକ୍ଷା କରିଛୁ। ଏଇ ଗୋଟେ ଦିଗ। ସେକେଣ୍ଡ ହେଉଛି ତାଙ୍କର ଏଣ୍ଟାୟାର ରୁଟ୍, ସେମାନେ କେଉଁ ଜାଗା ଦେଇ ଆସିଲେ, କେଉଁଠି ରହିଥିଲେ, ଏସବୁ ଦିଗରେ ମଧ୍ୟ ଆମେ ଅନୁସନ୍ଧାନ କରିଛୁ। ଏବଂ ଯେଉଁ କନ୍ସର୍ନ ସେମାନେ ଯଦି କୋଲକାତାରୁ ଆସିଥିଲେ ତ କୋଲକାତା ପୋଲିସକୁ ମଧ୍ୟ ଆମେ ସମ୍ପର୍କ କରିଥିଲୁ। କୋଲକାତାରେ ଯେଉଁ FRRO ଅଛନ୍ତି, ଯେଉଁ ଫରେନର୍ ରେଜିଷ୍ଟ୍ରେସନ ଅଫିସର, ତାଙ୍କୁ ମଧ୍ୟ ମୁଁ ସମ୍ପର୍କ କରିଥିଲି ଏବଂ ତାଙ୍କର ତଥ୍ୟ ସବୁ, ଏଇ ତମାମ ତଥ୍ୟ ଗୁଡ଼ାକ ଆମେ କଲେକ୍ସନ୍ କରୁଛୁ। ଆମେ ୱାନ୍ସ ସାଟିସ୍ଫାଏଡ଼୍ ହେଲା ପରେ ଏମାନେ ଠିକ୍ଠାକ୍ କାଗଜପତ୍ରରେ ଆସିଛନ୍ତି ଏବଂ ଅଫିସିଆଲ ଚ୍ୟାନେଲରେ ଯାହା ବି ଫର୍ମାଲିଟିଜ୍ ଅଛି, ଗୋଟେ ବ୍ୟକ୍ତି ଗୋଟେ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ସବୁ ସେହି ସବୁ ଫର୍ମାଲିଟିଜ୍ ସେମାନେ ଯଦି କଡ଼ାକଡ଼ି ଭାବରେ ପାଳନ କରିଛନ୍ତି, ଏହା ଯଦି ଆମର ହୃଦୟଙ୍ଗମ ହେଲା ଏବଂ ଆମେ ସାଟିସ୍ଫାଏଡ଼୍ ହେଲୁ, ତାହେଲେ ଆମେ ବିଚାର କରିବୁ ତାଙ୍କୁ ରିଲିଜ୍ କରିବା ପାଇଁ। ମାନେ ଏବେ ବି ସେମାନଙ୍କୁ ଉଚିତ ସତ୍କାର ଦେଇକି ରଖାହେଇଛି। କେବଳ ସେମାନଙ୍କୁ ଆମେ କହିଛୁ ଯେ ଆମର ଯେହେତୁ ଗୋଟେ ଏନକ୍ୱାରି ଚାଲିଛି, ଗୋଟେ ଏ ପ୍ରକାରର ଇନ୍ସିଡେଣ୍ଟ ହେଲା ଏବଂ ଏନକ୍ୱାରି ଚାଲିଛି, ଆମକୁ କୋପରେଟ୍ କରିବା ପାଇଁ କହିଛୁ। ସେମାନେ ମଧ୍ୟ ଆମକୁ କୋପରେଟ୍ କରୁଛନ୍ତି।